छत्र बजार ओ अर्बन हाटरे माराथन रेड करिबा सहित स्टॉक जांच करिछि जिला जोगाण विभाग रो टीम। कटक रे आलू दर आज आकाश छुआ। पश्चिम बंग रु छत्र बजार को आलू गाड़ी आसी नथिबा कारण रु आलू संकट देखा देबा सहित आलू किलो प्रति 60 टंका रे हेउछि बिक्री, जहाकु नै नाहि नथिबा असंतोष प्रकाश पाइछि ग्राहकक मध्यरे। सेहिबळी आज उभय छत्र बजार ओ अर्बन हाटरे माराथन रेड करिबा सहित स्टॉक जांच करिछि जिला जोगाण विभाग रो टीम। गत काली ठारु पश्चिमबंग रु ओडिसा आसु नाही आळु गाड़ी, जहार प्रभाव सारा ओडिसा रे पड़ितिबा बेले परिवा व्यवसाय रो पेठस्थळी कुहा जाउथुबा छत्र बजार रे मध्य जतेष्ट अधिक प्रभाव देखिबा को मिलिछि। कारण आज कटक छत्र बजार अर्बन हाटरे आळु बिक्री करुथुबा खुचुरा व्यवसायी माने किलो प्रति 60 टंका रे बिक्री करुथुबा बेले धडा प्रति 170 रु 180 टंका रे बिक्री करुछन्ति। गोदाम रु 38 केजी रो आळु पैकेट पाखापाखी 2200 टंका रे किणिबाकु पडुछि व्यवसायी मानंकु। गत 5 तारिख ठारु आळु गाडी आसी नथिबा कारण रु बजार रे मध्य सेते परिमाण रो आळु नाही, जहां अछि तहा औचा दर रे बिक्री होतबा कथा कहिछन्ति खुचुरा आळु व्यवसायी। आळु रो दर वृद्धि जोगु नाही नथिबा असंतोष देखिबाकु मिलिछि ग्राहकक मनरे। 3 केजी आळु किणुथुबा ग्राहक माने वर्तमान 1 केजी किबा 500 ग्राम आळु नै घरकु जाउथुबा कथा कहिछन्ति ग्राहक माने। যদি 32 টাকা আমি 33 টাকা আরামে বিক্রি কেবল হাত মারি দেবো বছর সেম দেবো গড়ে তো নিয়ন্তু তাহলে 32 টাকা বিক্রি কেউ আনে 32 টাকা না দেবে আমি 33 টাকা বিক্রি 32 টাকা কেউ আনে বিক্রি ଏବେ ତ ମୁଁ ସକାଳ 6 ବଜେ ଯାଇଥିଲି, ସେଠି 60 ଟଙ୍କା ଧଡ଼ା ଥିଲା କିଲୋ 60 ଟଙ୍କା। ଏବେ ମୁଁ ଆସିଥିଲି ଏଠି ପାଖରୁ ଭାବିଲି ନେଇଯିବିଲି, ଏଠି ତ 65-70 ଯାଏ ଯାହା ମନମୁଖୀ ବିକୁଛନ୍ତି। ତେଣୁ ଆଗରୁ ଯାହା ଆଳୁ ଥିଲା ରେଟ୍ ଏତେ କମ୍ ଥିଲା ବୋଲି ଅଧିକା ନେଉଥିଲୁ, ଏବେ ତ ଆଉ ନେଇ ହେବ ସମ୍ଭବ ନୁହଁ। ତେଣୁ କିଲେରେ ଚଳିବାକୁ ପଡ଼ୁଛ, ଆଉ ନିହାତି ଆଳୁ ତ ନିହାତି ଦରକାର ଘରେ, ଯାହା ବି ହେଲେ ଆଳୁ ଆମକୁ କିଲେରେ ଚଳିବାକୁ ପଡ଼ୁଛି। ଆଉ ରେଟ୍ ସେମିତି କିଛି ଫିକ୍ସ ରହୁନି, ଯାହା ବଢି ବଢି ଚାଲିଛି, ଆଉ ଏଇଆ ତ କଥା ଆଉ ବହୁତ କଷ୍ଟ ପଇସା କିଣିବାକୁ। ଆଉ କମିବ ନାହିଁ, କିଛି କମୁନି, ଖାଲି କହୁଛନ୍ତି ଭାଷଣବାଜି ଜୋର, କିନ୍ତୁ କେହି ଆଉ କମାର କମି କିଛି ନାହିଁ। ଆମକୁ ତ କଷ୍ଟ କରିବାକୁ ପଡ଼ୁଛି, ତେଣୁ ଆଳୁ ହେଉଛି ବର୍ତ୍ତମାନ 60-70 କିଣିବାକୁ ପଡ଼ୁଛି। କଷ୍ଟ ବହୁତ କଷ୍ଟ, ସାଧାରଣ ଲୋକ ଚଳିବା ପାଇଁ ବହୁତ କଷ୍ଟ। ଆଳୁ ତ ନିହାତି ଦରକାର, ଆଉ ଘରେ ବିନା ଆଳୁରେ କେହି କେଉଁ ଜିନିଷ ବି ହୋଇପାରିବନି, ତେଣୁ ଆଳୁ ପାଇଁ ଏଇଟା ଅସୁବିଧା ଭୋଗୁଛୁ। ଆଉ ଆଗରୁ 3-4 କିଲୋ ନେଉଥିଲୁ, ଏବେ ତ କିଲେରେ ଚଳିବାକୁ ପଡ଼ୁଛୁ, ଆଉ ଏବେ କିଲେରେ ବହୁତ କଷ୍ଟରେ ଚଳିବାକୁ ପଡ଼ୁଛୁ। ଏଇ ପାଖ ଦୋକାନ ହଁ 65 ଟଙ୍କା। ଅନ୍ୟପଟେ ଆଜି ଉଭୟ ଛତ୍ର ବଜାର ଓ ଅର୍ବାନ ହାଟରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଗୋଦାମରେ କେତେ ଷ୍ଟକ୍ ରହିଛି ଓ କେତେ ଟଙ୍କାରେ ବିକ୍ରି ହେଉଛି ତାହାର ଯାଞ୍ଚ କରାଯାଇଛି। ଏହା ସହିତ ଖୁଚୁରା ବ୍ୟବସାୟୀମାନଙ୍କ ଦୋକାନରେ ଯାଇ ମଧ୍ୟ ଯାଞ୍ଚ କରିଛି ଟିମ୍। ଗତ 5 ତାରିଖ ଦିନ ହିଁ ପଶ୍ଚିମବଙ୍ଗରୁ ଆଳୁ ଆସିଥିଲା, ଆଉ ଆସି ନାହିଁ, ଯାହାକି ଚାଷୀମାନେ କୋଲ୍ଡ ଷ୍ଟୋର ଆଳୁ ରଖିଛନ୍ତି ତାହା ବ୍ୟବସାୟ ହେଉଛି। ଯଦି କେହି କଳା ବଜାରୀ କରେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ। ଆମକୁ ପଠା ହେଇଥିଲା ଆଳୁ ଚେକ୍ କରିବା ପାଇଁ, ଯେ ଆଳୁ ତ ମାର୍କେଟରେ ନାହିଁ, ଆସୁନି ବର୍ତ୍ତମାନ ପଶ୍ଚିମବଙ୍ଗର ଉତ୍ତରପ୍ରଦେଶରୁ। ଏମାନେ ଯେଉଁ ଆଳୁଟା ଏଇ ଲୋକାଲରୁ କଲେକ୍ଟ କରିଛନ୍ତି, ଭଲ ଆଳୁଟା ହେଉଛି 4000 ଆଳୁ କୋଲ୍ଡ ଷ୍ଟୋରରୁ ଯେଉଁ ଚାଷୀମାନେ ରଖିଛନ୍ତି ସେଇଠୁ ଆସୁଛି, ଯେଉଁଟା ଭଲଟା ସେଇଟା ହେଉଛି 4000, ଆଉ ଯେଉଁଟାକ ମାନେ ଖରାପ ଅଛି ସେଇଟା ହେଉଛି 3700, ଏକଦମ ଦାଗିଟା ଅଛି 3200। ଏତିକି
ଆମେ ହୋଲସେଲରେ ପଚାରିଲୁ ଏବେ ହୋଲସେଲ ରେଟ୍ କ'ଣ ଅଛି ଆଉ ଏମାନେ ଏଇଟା କହିଲୁ ପରେ ହୋଲସେଲ ରେଟ୍ଟା ରିଟେଲରେ 60 ଟଙ୍କା କେମିତି ସେଇଟା ଆମେ ଗଲେ ବୁଝିଲେ ସିନା କରିବୁ କାଲି ତ ନଥିଲା ରେଟ୍ ଆଜି କାଲି 40 ଟଙ୍କାରେ ଦିଆ ମୁଁ କେମିତି ସେଇଟା କହିପାରିବି ଆମକୁ ତ ଆମେ ତ ପଚାରିକି ବୁଝିଲୁ 40 ଆମେ 40ରେ ବୁଝିକି ଦେଲୁ ଆଜି ଆମେ ଯାଉଛୁ ସେପଟୁ ସେମାନେ କୋଉଠୁ କିଣିବେ କେତେ ପଇସା କାହିଁକି ବିକୁ ସାର୍ ସାର୍ ୟୁପି ଆଉ ଏଠୁ ପଞ୍ଜାବ ହେଲା ଏଠୁ ଆସୁଛି ନା ଆସୁନି ସେପଟୁ ବିଲକୁଲ ନାହିଁ ତ ଆଳୁ ଗାଡ଼ି ତ 2 ଆସିଲା କାଲି ରାତିରେ ଆସିଥିଲା କାଲି ହେଇଛି ଅନଲୋଡ଼ ହେଇଛି ନାଇଁ ତ କାଲି ତ ଆସିନି ପହରଦିନ ଆସିଥିଲା ଏଇଟା ପରେ ଆସୁଛି ପହରଦିନ ଆସିଥିଲା ଯେଉଁଟା କେଉଁଟା ଆଳୁ ଏଇଟା ଆସିଥିଲା ୱେଷ୍ଟବେଙ୍ଗଲରୁ ଆପଣ ଏଇଠି 32 ଟଙ୍କା ସେଇଠି 60 ଟଙ୍କା ଏତେ ଡିଫରେନ୍ସ କାହିଁକି ଏଇଟା 32 ଟଙ୍କା ଆପଣଙ୍କ ଦାଗିଟା ଭଲଟା 4000 ଟଙ୍କା 40 କେଜି 40 କେଜିକୁ 4000 ଟଙ୍କା 20 ଟଙ୍କା କେମିତି ଡିଫରେନ୍ସ କେଉଁଟା 40 ରିଟେଲରେ ରହିବ ତ 50 ଟଙ୍କା ରହିବ 50-55 ରହିବ ଆପଣ କହୁଥିଲେ 40 ଟଙ୍କା ବିକ୍ରି ହେଉଥିଲା କାଲି ବିକ୍ରି ହେଉଥିଲା 40 ଟଙ୍କା ଟଙ୍କା କିଣୁଥିଲେ କାଲି କିଣୁଥିଲେ ପରେ ହେଉଛି ଏଇଟା ଆଜି କିଣା ହେଇଥିଲା କାଲି ଯେଉଁ ଆଳୁଟା 40 ଟଙ୍କା ବିକ୍ରି କରୁଥିଲେ ଗୋଦାମରେ କେତେ ଟଙ୍କା କିଣୁଥିଲେ ଲୋକ ସେଇଟା 3200 ଟଙ୍କା କିଣୁଥିଲେ ତାହେଲେ କେମିତି ଆଜି ଦାଗି ଆଳୁ 3200 ହେଇଗଲା ପୁଣି ସେଇ ଆଳୁ କେମିତି 4000 ସେଇ ଅନୁଯାୟୀ ନାହିଁ ତ ତାଙ୍କର ପଳେଇଲା ଭଲ ଆଳୁ 3200 ହେଲା ଆଜି ସେ ଆଳୁ କେମିତି 4000 ଭଲ ଆଳୁଟା 3200 କିଏ ଦେଉଛି ଏଇ ଆଳୁ ଆପଣ କାଲି ଯେଉଁ ଆଳୁ 3200 ଥିଲା ଆଜି କେମିତି 4000 ହେଇଗଲା କାଲି 3200 ମାନେ 3200 ଯେଉଁଟା ଥିଲା ଆଜି କାଲି ସେ ଟିକେ ମଝିକୁ ଗାଡ଼ି ତ ଆସିନି ସେପଟୁ ପଛେ ଯେଉଁଟାକ ଆସିଲା ସାର୍ ଟିକେ କେଉଁଟା ଆସିଲା କହିଲେ ଯେଉଁ କୋଲ୍ଡ ଷ୍ଟୋର୍ରୁ ଆଣିଛନ୍ତି ଯେଉଁ ଚାଷୀଙ୍କଠୁ ସେଇଟା ରେଟ୍ ଅଧିକ ଅଛି ବାରଟା ବେଳକୁ କ'ଣ ଆମେ ଆସିଲୁ ଆମେ ତ 10:30 ଆସିଲୁ ତାପରେ ଆସିବେ ଲିଷ୍ଟ ନେବେ ସବୁ ନେବେ କିନ୍ତୁ ଲୋକ 60 ଟଙ୍କା ଲୋକ ସକାଳୁ ନେଇଗଲେ ଆପଣ ଲାଗୁନି କି ଯେ ଯୋଗାଣ ଠିକ୍ଠାକ୍ରେ କାମ କରୁନାହିଁ କେମିତି ଯୋଗାଣ କରୁନି କ'ଣ କଲେ ଆଉ ଲୋକ କାଲି ତ 40 ଟଙ୍କାରେ ଥିଲା ଆଜି ଯଦି ରେଟ୍ଟା ହେଇଛି କ'ଣ ହେଇଛି ସେଟା ବୁଝି କରିବ ହବ ନା ଆପଣମାନେ ହଁ ଆମେ ଦେଖୁ ଯାହାଠୁ ହବ ନା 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 ସେଠି କାହିଁକି ବିକ୍ରି ହବ ଆଉ ଦିନେ 2 ଦିନ ପରେ କମିଯିବେ ଆସିବୁ ଆସୁଛୁ ସବୁବେଳେ ବଢିଲେ ଆସିଲେ କମିଲେ ଆସୁଛି ବଢିଲେ କାର୍ଯ୍ୟାନୁଷ୍ଠାନ କାହିଁକି ଡିସପ୍ଲେ ସିଷ୍ଟମ୍ କରୁନାହାନ୍ତି ଡିସପ୍ଲେ କହିଛୁ ଏମିତିରେ ବି ବର୍ତ୍ତମାନ କଟକରେ ଆଳୁ ସଙ୍କଟ ଜାରି ରହିଛି ଯଦି ଆଳୁ ଗାଡି ପଶ୍ଚିମବଙ୍ଗରୁ ନ ଆସେ ତେବେ କିଛି ବିକଳ୍ପ ବ୍ୟବସ୍ଥା ଯଦି ଗ୍ରହଣ କରା ନଯାଏ ତେବେ ଆଗକୁ କଟକରେ ଆଳୁ ମିଳିବା ମୁସ୍କିଲ ହୋଇଯିବ ରିପୋର୍ଟ ୟୁବିସି ନ୍ୟୁଜ